ପବିତ୍ର ପଙ୍କଧାର ଏକାଦଶୀ ତିଥିରେ ଶ୍ରୀଲୋକନାଥଙ୍କ ପୀଠ ପାର୍ବତୀ ସାଗର ନିକଟରେ ପ୍ରଜ୍ୱଳିତ ହୋଇଛି ଦେଶର ସର୍ବବୃହତ୍ ଏକାଦଶତମ ଜଗତ ମଙ୍ଗଳ ଜାଗର ଦୀପ। 8 ଫୁଟ ଲମ୍ବ, 6 ଫୁଟ ଓସାର ଏବଂ 2 ଫୁଟ ଗଭୀର ବିଶିଷ୍ଟ ଏହି ଦୀପ 19 ତାରିଖ ଶନିବାର ପ୍ରତ୍ୟୁଷ ପର୍ଯ୍ୟନ୍ତ ଜଳିବ। ପ୍ରାୟ 12 ଇଞ୍ଚ ଗୋଲେଇର 100 ଫୁଟ ଲମ୍ବ ବଳିତା ଏଥିରେ ଲାଗିଛି। 3 ଦିନ ଧରି ଏହି ଦୀପରେ ପ୍ରାୟ 4 କ୍ୱିଣ୍ଟାଲ ଗୁଆ ଘିଅ ଜଳାଯିବ। ଗୁରୁବାର ସନ୍ଧ୍ୟାରେ ଶ୍ରୀଲୋକନାଥଙ୍କ ନିକଟରୁ ଦୀପ ଆସି ଏହି ବୃହତ ଦୀପ ଲାଗିଥିଲା। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବରିଷ୍ଠ ଦୈତାପତି ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର, ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରମୁଖ ଏହି ମହାର୍ଘ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ। ଜାଗର ଦିନ ଶ୍ରୀଲୋକନାଥଙ୍କ ମହାଦୀପ ଉଠିବା ପରେ ଏହି ଦୀପ ପାର୍ବତୀ ସାଗରରେ ବିସର୍ଜନ କରାଯିବ। ଜଗତ କଲ୍ୟାଣ ପାଇଁ ଏହି ବୃହତ ଜାଗର ଦୀପ ଶ୍ରୀଲୋକନାଥଙ୍କ ପୀଠରେ ପ୍ରଜ୍ୱଳିତ ହେଉଥିବା କହିଛନ୍ତି ମୁଖ୍ୟ ଉଦ୍ୟୋକ୍ତା ରାମକୃଷ୍ଣ ହୋତା। ନମଃ ବାହୁଭ୍ୟଃ ମଦତେ ନମଃ ଖବର ଭଲ ଅଛନ୍ତି? ଆପଣ ଡ୍ୟୁଟି ଚାଲିଛି, ମୁଁ ଯିବି ଯିବି ନା ଭିତରକୁ, ଟିକେ ବାହାର କାଳେ ସିଙ୍ଗଡ଼ା ନେଉଛି। ଏଠାରେ ନମଃ ବାହୁଭ୍ୟଃ ମଦତେ ନମଃ ଟିକେ ଆନ ଭଦ୍ରାଶ୍ୱଦ୍ଭିଦ୍ୱାଦମ୍ ଓମ୍ ସ୍ୱସ୍ତି ନା ଇନ୍ଦ୍ରୋସ୍ରବାହ ସ୍ୱସ୍ତି ନା ଭୂତ ବିଶ୍ୱବେଦାହ ସ୍ୱସ୍ତି ନାସ୍ତାରିକୋ। କଲ୍ୟାଣ ସଂସାର ମଙ୍ଗଳ ପାଇଁ ଆଜି ଲୋକନାଥଙ୍କ ପୀଠରେ ସବୁଠୁ ବଡ଼ ଦୀପ ଆଜି ପ୍ରଜ୍ୱଳିତ କରାଯାଇଛି, ଯାହାକି ମାନବ କଲ୍ୟାଣର ମାନବ ଦେହର କଲ୍ୟାଣ ହେବ ଏବଂ ସଂସାରରେ ମଙ୍ଗଳ ହେବ ଏବଂ ଯେଉଁ ରୋଗଗ୍ରସ୍ତ ସମସ୍ତେ ଦୂର ହେବ। ସେଥିପାଇଁ ଆଜି ବିଶ୍ୱ କଲ୍ୟାଣ ପାଇଁ ଆଜି ଦୀପ ଆମର ଜଲ୍ଦି ସଜିଲା, ସେଥିପାଇଁ ସକାଳୁ ରାତିରୁ ଦର୍ଶନ କରୁଛନ୍ତି ଏବଂ ସ୍ପେଶାଲ ବେନିଫିଟ୍ କରାଯାଇଥିଲା ଲୋକନାଥଙ୍କର ଦର୍ଶନ ହୋଇ ତାଙ୍କର ସାମିଲ କରିଛନ୍ତି।
ପବିତ୍ର ପଙ୍କ ଉଦ୍ଧାର ଏକା ଅଛି ପ୍ରଭୁ ଲୋକନାଥଙ୍କର ଗୋଟେ ବଡ଼ ଦିନ ଏହି ଦିନରେ ଆଜିକି 11 ବର୍ଷ ହେଲା ଜାଗର ଦୀପ ଯାହାକି ବିଡ଼ାନାସୀରେ ପ୍ରତିଷ୍ଠା ହେଇ ଆସିକି ମହାପ୍ରଭୁଙ୍କ ପାଖେ ଲାଗିଛି ଯାହାର ଲମ୍ବ 8 ଫୁଟ ପ୍ରସାର 6 ଫୁଟ ଗଭୀର 2 ଫୁଟ ଯାହାଦେହରେ 10 କ୍ୱିଣ୍ଟାଲ ଭଲ ଘିଅ 8 ଟାଇମ୍ ଲାଗେ 3 ଦିନ ଧରି ଏହା ଚାଲେ ତାପରେ ଜାଗର ଶେଷ ରାତ୍ର ଦିନ ପାର୍ବତୀ ସାଗରରେ ବିସର୍ଜନ କରାଯାଏ ଏହାର ଏକମାତ୍ର ମହତ ଉଦ୍ଦେଶ୍ୟ ହେଉଛି ଭଗବତର ମଙ୍ଗଳ ରୋଗ ନାଶନ ପ୍ରଭୁଙ୍କ ବାହାନା ଟେକ ବାବା ଲୋକନାଥଙ୍କର କେତେଦିନ ଲାଗିଥାଏ 3 ଦିନ ପଙ୍କ ଉଦ୍ଧାର ଏକାଦଶୀ ଶେଷ ରାତ୍ର ତିଆରି କରିବାକୁ ଏକ ମାଟିରେ ତିଆରି କିଛି ମାନସିକ ନାହିଁ ଗୋଟିଏ ଜିନିଷ ଚିନ୍ତାଧାରା ପ୍ରଭୁଙ୍କର ଏମିତି ଅଟୋମେଟିକ ଆସିଲା ଗୋଟେ ବିଶାଳ କାହା ଦେଖିବ ଇଏ ତ ମାନେ ପରମ ବ୍ରହ୍ମ ହର ହର ମାନେ କ୍ଷେତ୍ର ଜଗନ୍ନାଥ ଲୋକ ଭଗବାନଙ୍କ ଆଶୀର୍ବାଦରୁ ଚାଲିଛି ମହାମାରୀ ଅସୁବିଧା।